ନମସ୍କାର, ଆପଣମାନଙ୍କୁ ଫୁଡ଼୍ ଆଣ୍ଡ ଫନ୍ର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଆମ୍ବ ସଢ଼ାର ରେସିପି। ବର୍ତ୍ତମାନ ହେଉଛି ଆମ୍ବର ସିଜିନ୍। ଯେଉଁଠି ବି ଆପଣ ଦେଖିବେ, ଅତି ସହଜରେ ଆଉ ସୁଲଭ ମୂଲ୍ୟରେ ଆମ୍ବ ମିଳିଯାଉଛି। ବିଶେଷ କରି ଯେଉଁମାନଙ୍କର ଆମ୍ବ ଗଛ ଅଛି, ସେଇମାନଙ୍କର ତ ପ୍ରଚୁର ପରିମାଣରେ ଆମ୍ବ ମିଳିପାରୁଥିବ। ଆପଣମାନେ ତ କଞ୍ଚା ଆମ୍ବର ଖଟା, ଆଚାର, ଆମ୍ବୁଲ ଏସବୁ ନିହାତି ଭାବରେ କରିଥିବେ। ଅନେକ ଜଣ ପାଚିଲା ଆମ୍ବର ଅନେକ ରେସିପି ମଧ୍ୟ କରିଥିବେ। କିନ୍ତୁ ଯଦି ଦରକାରଠୁ ଅଧିକ ଆମ୍ବ ମିଳିଯାଏ, ତେବେ ଆମ ମାଇଣ୍ଡକୁ ଗୋଟିଏ ହିଁ ଜିନିଷ ଆସିଥାଏ, ଆମ୍ବ ସଢ଼ା। ଆର ରେସିପି ବହୁତ ଇଜି। କମ୍ ଖର୍ଚ୍ଚ ଆଉ କମ୍ ପରିଶ୍ରମରେ ହିଁ ଆମେ ଆମ୍ବ ସଢ଼ା ତିଆରି କରିପାରିବା, that two ପୁରା ଦୋକାନ ଭଳି। ମୁଁ ଏଠି ଦେଶୀ ଆମ୍ବ ନେଇଛି ଆମ୍ବ ସଢ଼ା ତିଆରି କରିବା ପାଇଁ, ଯେହେତୁ ମୋ ପାଖରେ ଦେଶୀ ଆମ୍ବ ଆଭେଲେବୁଲ୍ ଥିଲା ବହୁତ। ଆପଣମାନେ ଚାହିଁଲେ କିଣା ଆମ୍ବ ମଧ୍ୟ ୟୁଜ୍ କରିପାରିବେ ଆମ୍ବ ସଢ଼ା ତିଆରି କରିବା ପାଇଁ। ପ୍ରଥମତଃ ଆପଣଙ୍କ ଆବଶ୍ୟକ ମୁତାବକ ଆମ୍ବ ନେଇକି ତାକୁ ଭଲ ଭାବରେ ଧୋଇଦେବେ ଏବଂ ତା ଚୋପା ଗୁଡ଼ିକ ବାହାର କରିଦେବେ, ମୁଁ ଯେମିତି କରୁଛି। ଆକ୍ଚୁଆଲି ମୋ ପାଖରେ ଯେଉଁ ଆମ୍ବ ଥିଲା, ସେଇଟା ଟିକେ ଅଧିକ ପାଚି ଯାଇଥିଲା ଏବଂ ଆପଣ ଅଧିକ ପାଚି ଯାଇଥିବା ଆମ୍ବ ହିଁ ନେବେ, କାରଣ ଅଧିକ ପାଚି ଯାଇଥିବା ଆମ୍ବ ନେଲେ ସେଥିରୁ ତାର ରସ ବାହାର କରିବା ପାଇଁ ଆପଣମାନଙ୍କୁ ଇଜି ହେବ। ଚୋପା ଗୁଡ଼ିକ ବାହାର କରିସାରିଲା ପରେ ଭଲ ଭାବରେ ହାତକୁ ଧୋଇକି ଆପଣମାନେ ଆମ୍ବରୁ ତାର ରସ ଏମିତି ବାହାର କରିଦେବେ। ଯଦି ଆପଣମାନେ ହାଲକା ଟାଣ ଆମ୍ବରେ କରୁଛନ୍ତି, ତେବେ ଆପଣମାନେ ତାକୁ ପୁରା ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟିକି ଗ୍ରାଇଣ୍ଡ କରିବେ, କାରଣ ଆମକୁ ଆମ୍ବର ଫାଇନ୍ ପେଷ୍ଟ ଦରକାର। ଯଦି ଭଲସେ ଏଇଟା ଗ୍ରାଇଣ୍ଡ ନ ହେବ, ତେବେ ଛୋଟ ଛୋଟ ଲମ୍ପସ୍ ରହିଯିବ, ଯାହାଦ୍ୱାରା କି ଆମ୍ବ ସଢ଼ାଟା ଦେଖିବାକୁ ଏବଂ ଖାଇବାକୁ ବି ଆପଣମାନଙ୍କୁ ଭଲ ଲାଗିବନି। ଯଦିଓ ଟେଷ୍ଟ ସମାନ ରହିବ, କିନ୍ତୁ ପାଟିକୁ ଛୋଟ ଛୋଟ ଲମ୍ପସ୍ ଲାଗିପାରେ। ତେଣୁ ଆପଣମାନେ ଭଲସେ ପୁରା ଫାଇନ୍ ପେଷ୍ଟ କରିବେ ଆମ୍ବର, ଯେମିତି ମୁଁ କରୁଛି। ଯଦି ଆପଣ ପାଚିଲା ଆମ୍ବ ନେଉଛନ୍ତି ତ ବହୁତ ଭଲ। ପ୍ରଥମେ ଏମିତି ତାକୁ ଆଗେ ହାତରେ ତାର ରସ ବାହାର କରିଦେବେ, ତାପରେ ତାକୁ ଚକୁଡ଼ି ଦେବେ ଭଲ ଭାବରେ। ଏମିତି କଲେ କ'ଣ ହେବ ନା, ଆପଣମାନଙ୍କର ଆମ୍ବ ଅଲମୋଷ୍ଟ 60ରୁ 70% ଗ୍ରାଇଣ୍ଡ ହେଇଯିବ ଏଇଠି। ଆଉ ଗ୍ରାଇଣ୍ଡରରେ ବାସ୍ ଆପଣ 30 ଟୁ 40% ଗ୍ରାଇଣ୍ଡ କରିବେ। କିନ୍ତୁ ଯଦି ବଡ଼ ବଡ଼ ଆମ୍ବର ସାଇଜ୍ ରହୁଛି, ତେବେ ଗ୍ରାଇଣ୍ଡରରେ ସବୁ କିଛି ଗ୍ରାଇଣ୍ଡ ହେବାଟା ଟିକେ ପ୍ରୋବ୍ଲେମ୍ ହେବ। ତ ଆପଣ ପ୍ରଥମେ ଏମିତି ଆଙ୍ଗୁଳିରେ ପ୍ରେସ୍ କରି କରିକି ଛୋଟ ଛୋଟ ଯାହା ବି ପିସ୍ ଅଛି ଆମ୍ବର, ସବୁଗୁଡ଼ିକ ମେଲ୍ଟ କରିଦେବେ ଯେତିକି ପସିବଲ୍। ଯେହେତୁ ମୁଁ ଅଧିକ କ୍ୱାଣ୍ଟିଟିର ନେଇଛି, ଗୋଟେ ବଡ଼ ଜାଗାକୁ ମୁଁ ସେପାଇଁ ଟ୍ରାନ୍ସଫର୍ କରିଦେଲି ଆମ୍ବ ପ୍ୟୁରି ସବୁକୁ। ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗ୍ରାଇଣ୍ଡରରେ ନେଇଯାଇଛି ଆମ୍ବ ପ୍ୟୁରି ଏବଂ ତାକୁ ପେଷ୍ଟ କରିଦେଇଛି ପୁରା ଫାଇନ୍ ପେଷ୍ଟ। ଦେଖିପାରୁଥିବେ ଆପଣମାନେ ଭଲ ଭାବରେ, କୌଣସି ବି ଲମ୍ପସ୍ ନାହିଁ ମୋ ଆମ୍ବର ପେଷ୍ଟରେ। ଦେନ୍ ମୁଁ ଏଠି ଗୋଟେ ଲେମ୍ବୁ କାଟି ଦେଉଛି, ଯେଉଁଟାକି ମୁଁ ୟୁଜ୍ କରିବି ଆମ୍ବ ସଢ଼ାରେ। ଆପଣମାନେ ଯେମିତି ବି ହେଲେ ଆମ୍ବ ସଢ଼ା ଯେତେବେଳେ ତିଆରି କରୁଛନ୍ତି, ଲେମ୍ବୁ ନିହାତି ଭାବରେ ୟୁଜ୍ କରନ୍ତୁ, because ଏଇଟା ଗୋଟେ ପ୍ରିଜର୍ଭେଟିଭ୍ ଭଳିଆ କାମ କରିବ। ଏଇଟା ଅଧିକ ଦିନ ପର୍ଯ୍ୟନ୍ତ ଆପଣଙ୍କ ଆମ୍ବ ସଢ଼ାକୁ ଷ୍ଟୋର୍ କରିକି ରଖିବ। ମୁଁ ଏଠି ଏତିକି ଆମ୍ବର ପ୍ୟୁରି ପାଇଁ ଗୋଟେ ଲେମ୍ବୁ ଭଲ ଭାବରେ ଚିପୁଡ଼ିକି ନେଇଯାଇଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମ୍ବ ସଢ଼ାର ପ୍ରିପାରେସନ୍। ପ୍ରଥମେ ଆମେ ଗ୍ୟାସ୍ କିମ୍ବା ଚୁଲି, ଯାହା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଇଟା ଆପଣ ଲଗେଇକି ତାକୁ ଟିକେ ଗରମ ହେଲା ପରେ କଢ଼େଇଟା, ସେଥିରେ ଆମ୍ବର ଯେଉଁ ପ୍ୟୁରି ଆମେ ବନେଇକି ରଖିଛେ ଗ୍ରାଇଣ୍ଡ କରିକି, ସେଇଟାକୁ ଢାଳିଦେବା ଏବଂ ତାକୁ ପୁରା ଲୋ ଫ୍ଲେମ୍ରେ, ଯଦି ଆପଣ ଗ୍ୟାସ୍ ୟୁଜ୍ କରୁଛନ୍ତି ତ ଲୋ ଫ୍ଲେମ୍ରେ ଏମିତି କିଛି ସମୟ ପର୍ଯ୍ୟନ୍ତ ଚଲେଇବା। ପ୍ରାୟ 5ରୁ 10 ମିନିଟ୍ ପରେ ଆପଣଙ୍କ ଆବଶ୍ୟକ ମୁତାବକ ସେଥିରେ ଚିନି ପକାଇବା। ଯେହେତୁ ମୁଁ ଯେଉଁ ଆମ୍ବଟା ନେଇଛି ସେଇଟା ବହୁତ ମିଠା, ତ ମୁଁ ସେଥିରେ ବହୁତ କମ୍ ଚିନି ୟୁଜ୍ କରୁଛି। ଆପଣମାନେ ଆପଣଙ୍କ ଆମ୍ବର ଖଟାକୁ ନେଇକି ଆପଣମାନେ ଚିନି ୟୁଜ୍ କରିବେ। ଦେନ୍ ଯେତେବେଳେ ଆମ୍ବଟା ଏମିତି ଫୁଟିବା ଷ୍ଟାର୍ଟ କରିବ, ସେଥିରେ ଆମେ ଲେମ୍ବୁ ରସ ଯେଉଁ ରଖିଥିଲେ, ସେଇଟା ଆଡ଼୍ କରିଦେବା। ବର୍ତ୍ତମାନ ମୁଁ ଏଇଠି ଆମ୍ବ ସଢ଼ାକୁ ରଖିବା ପାଇଁ ଗୋଟେ ଥାଳିରେ କିଛି ସୋରିଷ ତେଲ ଲଗେଇକି ସେଥିରେ ସ୍ପ୍ରେଡ଼୍ କରିଦେଉଛି ପୁରା ଇଭେନଲି ଥାଳି ସାରା। ତେଲ ବହୁତ ଭଲ ଭାବରେ ଲଗେଇବେ, ନହେଲେ ଆପଣଙ୍କର ଆମ୍ବ ସଢ଼ା ଉଠିବା ପାଇଁ ଟିକେ କଷ୍ଟ ହେବ। ବର୍ତ୍ତମାନ ଦେଖିପାରୁଥିବେ, ଆମ୍ବ ସଢ଼ା ପାଇଁ ଆମ୍ବର ପ୍ୟୁରି ପୁରା ରେଡ଼ି ହେଇଯାଇଛି। ପୁରା ଅଠା ଅଠା ଆସିଗଲାଣି ଆମ୍ବର ପ୍ୟୁରିରେ। ଏବେ ମୁଁ ତାକୁ ନେଇକି ଯେଉଁ ଥାଳିରେ ତେଲ ମାରିକି ରଖିଥିଲି, ସେଥିରେ ଏମିତି ଢାଳି ଦେଉଛି। ଆପଣମାନେ ଢାଳି ସାରିଲା ପରେ ଏମିତି ସେ ଚଟୁରେ ବୁଲେଇ ଦେବେ ଏବଂ ଟିକେ ଥାଳିଟାକୁ ହଲେଇ ଦେବେ, ସୋ that କି ପୁରା ଥାଳି ସାରା ପ୍ଲେନ୍ ଭାବରେ ଆମ୍ବର ପ୍ୟୁରିଟା ସ୍ପ୍ରେଡ଼୍ ହେଇକି ରହିବ। ଏବଂ ମୁଁ ଏଠି ଅଧିକ ଯେହେତୁ ପ୍ୟୁରି ନେଇଛି, 2ଟା 3ଟା ଥାଳିରେ ମୁଁ ତାକୁ ଡିଭାଇଡ଼ କରିକି ରଖୁଛି। ଏବଂ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ପ୍ୟୁରି ଢାଳୁଛନ୍ତି ଥାଳିରେ, ଟିକେ ମୋଟା ଲେୟାର କରିକି ରଖିବେ, because ଯଦି ଆପଣ ଅଧିକ ପତଳା ଲେୟାର କରୁଛନ୍ତି ତ ଆମ୍ବ ସଢ଼ାଟା ଉଠିବା ପାଇଁ ମଧ୍ୟ ଟିକେ ପ୍ରୋବ୍ଲେମ୍ ହେବ। ତା ସହିତ ଆପଣମାନଙ୍କୁ ଖାଇବାକୁ ଏବଂ ଦେଖିବାକୁ ମଧ୍ୟ ଭଲ ଲାଗିବନି। ସେଥିଲାଗି ଆପଣମାନେ ଟିକେ ମୋଟା ଲେୟରର ଆମ୍ବ ସଢ଼ା ତିଆରି କରିବେ ଏବଂ ତାକୁ ଖରାରେ ପ୍ରାୟ 2-3 ଦିନ ପର୍ଯ୍ୟନ୍ତ ଦେଇଦେବେ। ଯଦି ଅଧିକ ଟାଣ ଖରା ଅଛି ତ 2 ଦିନ ଭିତରେ ହେଇଯିବ। ଯଦି ଟିକେ କଅଁଳିଆ ଖରା ଅଛି ତ 3-4 ଦିନ ଭିତରେ ଆରାମସେ ଆମର ଆମ୍ବ ସଢ଼ା ରେଡ଼ି ହେଇଯିବ। ତାପରେ ଏମିତି ସାଇଡ଼୍ରେ ଛୁରୀର କଟ୍ ଲଗେଇକି ଆରାମସେ ପୁରା ଆମ୍ବ ସଢ଼ାକୁ ଆପଣ ବାହାର କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଠି ଆମ୍ବ ସଢ଼ା ମୋର ତିଆରି ହେଇଯାଇଛି। ଏବଂ ତାକୁ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେମିତି ସେପ୍ର ଚାହିଁବେ ସେମିତି କଟ୍ କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏବଂ ବହୁତ ବଢ଼ିଆ ବି ବନିଥିଲା ଆମ୍ବ ସଢ଼ାଟା। ଏବଂ କେତେ ଭଲ ଭାବରେ ଛୁରୀରେ କାଟି ହେଇଯାଉଛି, ପୁରା ସଫ୍ଟ ହେଇଯାଇଛି ଆମ୍ବ ସଢ଼ାଟା, ଦେଖିପାରୁଥିବେ ଆପଣମାନେ। ମୁଁ ଏଠି ଏମିତି ରାଉଣ୍ଡ ସେପ୍ର ଏଠି କଟ୍ କରୁଛି, ରାଉଣ୍ଡ ସେପ୍ର ଆମ୍ବ ସଢ଼ା ତିଆରି କରିବା ପାଇଁ। ତା ସହିତ ମୁଁ ଏମିତି ସ୍କୋୟାର ସେପ୍ର ମଧ୍ୟ କାଟିଛି ଆମ୍ବ ସଢ଼ାକୁ। ଆଉ ଗୋଟେ କଥା, ଆପଣମାନେ ପ୍ରତିଦିନ ଶୁଖେଇଲା ବେଳେ ଆମ୍ବ ସଢ଼ାକୁ ଚେକ୍ କରୁଥିବେ କି ସେଇଟା ହେଲାଣି କି ନାହିଁ, because ଯଦି ଅଧିକ ଦିନ ଖରାରେ ରଖିଦେବେ ତ ଏଇଟା ବହୁତ ହାର୍ଡ଼ ହେଇଯିବ, ଯାହାଦ୍ୱାରା କି ଆପଣମାନଙ୍କୁ କାଟିବାରେ ବି ପ୍ରୋବ୍ଲେମ୍ ହେବ ଏବଂ ଖାଇବାକୁ ବି ଭଲ ଲାଗିବନି, ଦାନ୍ତରେ ଲାଗିଯିବ। ତ ଏଇଟା ବହୁତ ସଫ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ। ଥିକନେସ୍ ବି ବହୁତ ଭଲ ଅଛି, ଯେମିତି ଦୋକାନରେ ଆପଣମାନଙ୍କୁ ମିଳେ। ଆପଣମାନେ ବି ନିହାତି ଭାବରେ ଏଇ ସମରରେ ଆମ୍ବରେ ନିହାତି ଭାବରେ ଆମ୍ବ ସଢ଼ା ତିଆରି କରନ୍ତୁ। ଆମ୍ବର ସିଜନ୍ ଯିବା ଆଗରୁ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଘରେ ଏବଂ କମେଣ୍ଟରେ ଜଣେଇବେ କି ଆପଣମାନଙ୍କର ଆମ୍ବ ସଢ଼ା ପୁରା ଏମିତି ଦୋକାନ ଷ୍ଟାଇଲର ବନିଲା କି ନାହିଁ। ତ ଯେମିତି ମୁଁ କହିଛି ସେମିତି ପ୍ରୋସେସ୍ରେ ହିଁ ବନାନ୍ତୁ। ରହିଲି, ଧନ୍ୟବାଦ।